ଭୋଲଗଡ଼ ବ୍ଲକ ଆରିକିମା ଗାଁରେ ଏବେ ଉତ୍ସବର ମାହୋଲ। ଗାଁର ଗୌରବ ଅନନ୍ତ ଫେରିଛନ୍ତି ଗାଁକୁ। ମାର୍ଚ୍ଚ 5 ତାରିଖରେ ଆୟୋଜିତ ହେଉଛି ତାଙ୍କର ବାହାଘର। ଗାଁ ମାଟିରେ ଅନନ୍ତଙ୍କୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ଜନ୍ମରୁ ଦୃଷ୍ଟିବାଧିତ ଅନନ୍ତ ବହୁ ପରିଶ୍ରମ କରି ପାଇଛନ୍ତି ଓଏଏସ୍। ଚା ଦୋକାନ କରି ପରିବାର ପୋଷୁଥିବା ତାଙ୍କ ପିତାଙ୍କ ବିୟୋଗ ପରେ ଦୁଇ ଝିଅ ଓ ପୁଅଙ୍କୁ ନେଇ ତାଙ୍କ ମା କରିଥିବା କଷ୍ଟ ଏବେ ଦୂର ହେବାକୁ ଯାଉଛି ବୋଲି କହିଛନ୍ତି ଜଣେ ବାସିନ୍ଦା ଜଗତମୋହନ। ଅନନ୍ତ ବୋଲି ଯାହାକୁ କହୁଛି ଆମେ, ଆଜିର ଦିନରେ ସେ ଉଦାହରଣ ସୃଷ୍ଟି କରିଛି। ସିଏ ହେଉଛି ପିଲାଦିନରୁ ଅନ୍ଧ, ତ ପଲ୍ଲୀରୁ ଦିଲ୍ଲୀ ଯାଇ ଗୋଟେ ପିଲା ଏତେ କଠିନ ପରିଶ୍ରମ କରି ଅଭାବ ଅସୁବିଧା ଅନାଟନ ଭିତରେ ଯେଉଁ ପରିଶ୍ରମ କରି ତାର ଯାହା ଆଜି ପରିଶ୍ରମର ମୂଲ୍ୟ ପାଇଛି, ସେଥିପାଇଁ ମୋ ଗାଁ ଗର୍ବିତ। ଭିନ୍ନକ୍ଷମ ହେଲେ ସୁଦ୍ଧା ଜୀବନର ବହୁତ କଷ୍ଟ ସହି ବହୁତ ପରିଶ୍ରମ କରି ଆଜିକା ଡେଟ୍ରେ ଭଲ ସଫଳତା ପାଇଛି। ଆଜିକା ଡେଟ୍ରେ ଆମେ ବି ଗୌରବ ଅନୁଭବ କରୁଛୁ ଯେ ଜଣେ ଓଏଏସ୍ ଅଫିସର ହୋଇ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ଏ ଗୋଟେ ସମାଜ ପାଇଁ ଗୋଟେ ବାର୍ତ୍ତା ଦେଉଛି ଯେ ଭିନ୍ନକ୍ଷମ ହେଲେ ମଧ୍ୟ ଯଦି ମନ ଭିତରେ ନିଷ୍ଠା ଏବଂ କଠିନ ପରିଶ୍ରମ ରହିବ, ନିଶ୍ଚିତ ଭାବରେ ମଣିଷ ସଫଳ ହେବ ଏବଂ ଆଗକୁ ଯିବ। ଭାଇ ବିଷୟରେ କହିବାକୁ ଯାଇ କୋହକୁ ଅଟକାଇ ପାରିନାହାନ୍ତି ଏହି ଭଉଣୀ ଜଣକ। କହିଛନ୍ତି, ମୁଁ ତାର ଭଉଣୀ ନୁହଁ, ତାର ମା। ମୋ ଜନ୍ମର 12 ବର୍ଷ ପରେ ମୋ ଭାଇ ଅନନ୍ତ ଜନ୍ମ ହୋଇଛି। ପୁଅ ଭଳି ତାକୁ ସ୍ନେହ ଦିଏ। ଏବେ ତାର ବାହାଘର, କଠିନ ପରିଶ୍ରମ କରି ସେ ଓଏଏସ୍ ପାଇଛି। ବାପା ଥିଲେ କେତେ ଖୁସି ହୋଇଥାନ୍ତେ। ସେ ଆମ ଗାଁର ଓ ଆମ ପରିବାରର ଗର୍ବ ବୋଲି କହିଛନ୍ତି ଯୁବ ଓଏଏସ୍ ଦୃଷ୍ଟିବାଧିତ ଅନନ୍ତଙ୍କ ଭଉଣୀ। ବହୁତ କଷ୍ଟ କରି ତାକୁ ମଣିଷ କରିଛୁ, ଆଜି କିନ୍ତୁ ବହୁତ ଖୁସି ଲାଗୁଛି। ମୋ ଭାଇ ଓଏଏସ୍ ପାଇଛି, ମୋ ବାପା ନାହାନ୍ତି ଆଜି ଆମ ପାଖରେ। ମୋ ବାପା ଥିଲେ ବହୁତ ଖୁସି ହେଇଥାନ୍ତେ। ଆମେ ବହୁତ ଗର୍ବ ଅନୁଭବ କରୁଛୁ ମୋ ଭାଇକି ନେଇକି। ମୋ ଭାଇ ଗୋଟେ ବାହା ହବ ଆଜି, ସମସ୍ତଙ୍କ ସାଙ୍ଗରେ ସମାନ ହେଇକି ସମାଜରେ ପୁରା ବହୁତ ସମ୍ମାନରେ ଅଛି। ଆମେ ବହୁତ ଖୁସି ମୋ ଭାଇ କେମିତି ଭଲରେ ରହୁ, ତା ସଂଖ ସଂସାର ବହୁତ ଭଲରେ ଚାଲୁ, ଏତିକି ଭଗବାନଙ୍କ ପ୍ରାର୍ଥନା। ଶତ ପ୍ରତିଶତ ଦୃଷ୍ଟିବାଧିତ ଅନନ୍ତ ଅଣ୍ଡାଳି ଅଣ୍ଡାଳି ସିନା ବାଟ ଚାଲନ୍ତି, ହେଲେ ପ୍ରଯୁକ୍ତିର ସହାୟତାରେ ସେ ଖୁବ୍ ସଫଳତାର ସହିତ ଲ୍ୟାପଟପ୍ ଖୋଲି କାମ କରିପାରନ୍ତି। ଭଏସ୍ ମେସେଜ୍ ଦେଉଥିବା କିପ୍ୟାଡ଼ଯୁକ୍ତ ମୋବାଇଲ୍ରେ ନମ୍ବର ଲଗାଇ କଥା ହୋଇପାରନ୍ତି ଓ ସର୍ଚ୍ଚ ଇଞ୍ଜିନ୍ରୁ କୌଣସି ଏକ ବିଷୟ ଖୋଜିପାରନ୍ତି। ପ୍ରତ୍ୟେକଙ୍କ ଜୀବନରେ କଷ୍ଟ ଅଛି, ହେଲେ କଷ୍ଟର ସମାଧାନ ପାଇଁ ସରଳ ଉପାୟ ରହିଥିବା କହିଛନ୍ତି ଅନନ୍ତ। ପରିଶ୍ରମ ଓ ଆତ୍ମବିଶ୍ୱାସ ଆଗକୁ ବଢ଼ିବାର ମୂଳମନ୍ତ୍ର ଓ ପ୍ରତ୍ୟେକ ଯୁବବର୍ଗ ଏହାକୁ ଅନୁସରଣ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଏହି ମେଧାବୀ ଦୃଷ୍ଟିବାଧିତ ଯୁବ ଅଧିକାରୀ ଅନନ୍ତ କୁମାର ନାୟକ। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।